ଯେଉଁ ମହିଳା ତୁମକୁ ହୃଦୟରୁ ଭଲ ପାଉଥିବ, ତେବେ ତାଙ୍କ ସହ ବିଶ୍ୱାସ ଭାଙ୍ଗିଗଲେ ସେହି ମହିଳା ଆଉ ବିଶ୍ୱାସ କରେ ନାହିଁ। ଯେଉଁ ମହିଳା ବାହାଘର ପୂର୍ବରୁ ଅନେକ ପୁରୁଷ ସହ ଶାରୀରିକ ସମ୍ପର୍କ ବନେଇଥାନ୍ତି, ତେବେ ସେ ବିବାହ ପରେ ମଧ୍ୟ ନିଜ ସାଥୀ ଦ୍ୱାରା ଶାନ୍ତି ହୁଅନ୍ତି ନାହିଁ। ସାଇକୋଲୋଜି କହିଥାଏ, ଯେଉଁ ମହିଳା ପ୍ରତିଦିନ ଗୋଟିଏ ସେଉ ଖାଇଥାନ୍ତି, ସେମାନଙ୍କର ସେକ୍ସ କରିବାର ଗୁଣବତ୍ତା ବଢ଼ିଥାଏ। ଯେଉଁ ଝିଅମାନେ ଶୀଘ୍ର ମେଚ୍ୟୁର ହୋଇଯାଆନ୍ତି, ସେମାନେ ଶୀଘ୍ର ପୁରୁଷ ସାଥୀ ଖୋଜନ୍ତି। ଯେଉଁ ସ୍ତ୍ରୀମାନେ ସପ୍ତାହରେ 3ରୁ 4 ଥର ସମ୍ଭୋଗ କରନ୍ତି, ସେମାନଙ୍କୁ ହୃଦୟଜନିତ ରୋଗ ହୁଏ ନାହିଁ। ଯେଉଁ ମହିଳାମାନଙ୍କ ଦୁଗ୍ଧ ବଡ଼ ହୋଇଥାଏ, ସେମାନେ ପୁରୁଷମାନଙ୍କ ଠାରୁ ମସାଜ ହେବାକୁ ଚାହାନ୍ତି। ବଡ଼ ଦୁଗ୍ଧ ଥିବା ମହିଳାମାନଙ୍କୁ ପ୍ରଥମେ ଦୁଗ୍ଧରେ ତେଲ ପକାଇ ମାଲିସ କରନ୍ତୁ। ଏହାଦ୍ୱାରା ମହିଳାମାନଙ୍କ ଉତ୍ତେଜନା ବଢ଼ିଥାଏ। ଦୟାକରି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇବା ପାଇଁ।